ନାହିଁ, କାଲି ଯେଉଁ ଆମର ଜେନେରାଲ ବଡ଼ିର ମିଟିଂ ହୋଇଥିଲା ସେଠି ଆମେ ଆଗରୁ ଯେଉଁ ସରକାରଙ୍କୁ ନିବେଦନ କରିଥିଲୁ ପୁଣି ଆଉ ଥରେ ନିବେଦନ କଲୁ ଯେ ଆପଣ ଆପଣ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ କିନ୍ତୁ ବ୍ଲକରୁ ଜିଲ୍ଲାକୁ ଚଲାନ୍ତୁ ନାହିଁ। ଯେହେତୁ ସେମାନେ ଜିଦିରେ 1 ତାରିଖ ଦିନ କହିଲେ ଆମେ ଉଦ୍ଘାଟନ କରିବୁ, ବାଧ୍ୟ ହୋଇକି ଆମର ଭବାନୀପାଟଣା ଆଉ ପାଖାଖ ଦଶହର ଜିଲ୍ଲାର ଲୋକ କହିଲେ ଆମେ ଗାଡ଼ି ଚଲାଇବୁ ନାହିଁ। ସେହି ପ୍ରତିଶ୍ରୁତି ଅନୁସାରେ କାଲି ଆମର ସେଇ ଭବାନୀପାଟଣା ଏବଂ ତାର ପାଖାଖ ଦଶହର ଜିଲ୍ଲାରେ ଗାଡ଼ି ଚଳାଚଳ କରିନଥାନ୍ତା, ନିଷ୍ପତ୍ତି ହୋଇଥିଲା। କିନ୍ତୁ ସରକାର ଆଜି ସକାଳୁ କହିଲେ, କାଲି ମଧ୍ୟ ମୁଁ ଘୋଷଣା କରିଥିଲି, ଯଦି ସରକାର ନ ଚଲେଇବେ ବୋଲି କହିବେ ଆମେ ଆମ ଧର୍ମଠୁ ପ୍ରତ୍ୟାହାର କରିନେବୁ। ଆଜି ଆମ ପାଖକୁ ଆସିଲା ଖବର ଯେ ସରକାରଙ୍କ ତରଫରୁ କୁହାଗଲା ନା ଆମେ ଗାଡ଼ି ଚଲାଇବୁ ନାହିଁ ଏବଂ ବ୍ଲକରୁ ଜିଲ୍ଲାକୁ ଚଲାଇବୁ ନାହିଁ। ସେ ତାଙ୍କ ଯେଉଁ କଥା ଆମେ କାଲି କହିଥିଲୁ, ଆମ ମାଲିକମାନେ ଆଜି ବୈଠକ କଲା ଭବାନୀପାଟଣାଠାରେ, ନିଷ୍ପତ୍ତି ହେଲା ଯେ ନାହିଁ କାଲି ଚାଲିବ ନାହିଁ, ଯେହେତୁ ଆମେ ବସ୍ ଧର୍ମଟା କରିବା ନାହିଁ କି ଲୋକଙ୍କୁ ହଇରାଣ ପକାଇବା ନାହିଁ। ଏହି ପ୍ରତିଶ୍ରୁତି ଅନୁସାରେ ଆମେ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ଏବଂ ତାକୁ କାଲି ବସ୍ ଧର୍ମଟା ହେବାର ନାହିଁ। ଏବଂ ଯେଉଁ ଅନ୍ୟ ଦାବି ଗୁଡ଼ିକ ଥିଲା ସେଇଆ ରହିଲା। ଅନ୍ୟ ଦାବି ଭିତରେ ଆମର ଥିଲା ଯେ ଯେଉଁମାନେ ପଞ୍ଚାୟତରୁ ବ୍ଲକ ଭିତରେ ଚଲାଉଛନ୍ତି, ଯେଉଁ ବ୍ଲକ ଗୁଡ଼ିକ ଜିଲ୍ଲା ଭିତରେ ଅଛି ସେମାନେ ଡାଇରେକ୍ଟଲି ହାମ୍ପର କରିବେ, ତାଙ୍କ କଥା ବିଚାର କରାଯାଉ, ସେଇଟା ସରକାରଙ୍କୁ ଦିଆହେଇଛି। ଏବଂ ଦ୍ୱିତୀୟ କଥା ଦିଆହେଇଛି, କୌଣସି ରାଜନୀତି ଦଳକୁ ଆମେ ପଲିଟିକାଲ କାମ ପାଇଁ ଆମେ ବସ୍ ଦେବୁ ନାହିଁ। ସେ ତାଙ୍କର ଲାକ୍ଷ୍ମୀ ବସ୍ ନିଅନ୍ତୁ, ନହେଲେ ମୋ ବସ୍ ନିଅନ୍ତୁ, ନହେଲେ ଓଏସ୍ଆର୍ଟିସି ନିଅନ୍ତୁ, ଆମର କିଛି କହିବାର ନାହିଁ, ଆମେ କୌଣସି ବସ୍ ଦେବୁ ନାହିଁ। ଦ୍ୱିତୀୟ ଏଇଟା କହିଦେଇଥିଲୁ, ଏଇଟା ମଧ୍ୟ ଆମେ ପଲିଟିକାଲ ପାର୍ଟିକାଲ ନ୍ୟୁଜ୍ ଆକାରରେ ଦେଇସାରିଲୁ ଯେ ଆମେ ଦେବୁ ନାହିଁ, କାରଣ ଆପଣ ତାଙ୍କ ଗାଡ଼ି ନିଅନ୍ତୁ। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ସବୁ ରାଜନୀତି ଦଳ ଏ କଥାକୁ ସରକାରଙ୍କ ସହିତ ଗୋଟେ ତିଆରି କଥାବାର୍ତ୍ତା କରନ୍ତୁ ଯେ ସାଧାରଣ ବସ୍ ମାଲିକକୁ କେମିତି ରକ୍ଷା କରାଯିବ, ଯାହାଫଳରେ 8,000 ବସ୍ ମାଲିକ ଭିକାରୀ ହୋଇଯିବେ, 1.5 ଲକ୍ଷ କର୍ମଚାରୀ ଆଜି ଖାଇବାକୁ ପାଇବେନି, ତ ଏମାନଙ୍କୁ ଆଖି ଆଗରେ ରଖି ଏଇଟା କରାଯାଉ ବୋଲି ଆମର ନିବେଦନ ଥିଲା। ଏବଂ ଆମର ପରବର୍ତ୍ତୀ ବୈଠକ 8 ତାରିଖ ଦିନ ଭବାନୀପାଟଣା କାଲି ଘୋଷଣା ହୋଇଛି, ପରବର୍ତ୍ତୀ ରାଜ୍ୟ ବସ୍ ମାଲିକ ସଂଘର ବୈଠକ ଭବାନୀପାଟଣାରେ ହେବ ଏବଂ ସେଇଠି ନିଷ୍ପତ୍ତି ଗ୍ରହଣ କରାଯିବ ଆଗକୁ ଆମେ କ'ଣ କରିବା।